ହାଏ ଗାଇସ୍, ଆଜି ବନେଇବା ଶାଗ ଖରଡ଼ା। ଏଥିରେ ମୁଁ କଖାରୁ ପତ୍ର ନେଇଛି, ସାରୁ ପତ୍ର, ସେଥିରେ ମୁଁ କିଛି କଖାରୁ କାଟି ଦେଇଛି, ସେଥିରେ ଦୁଡ଼ୁକା ଦୁଡ଼ୁକା କାଟି ଦେଇଛି। ଦେଖନ୍ତୁ ଦେଖନ୍ତୁ, ମୁଁ ସବୁ ପ୍ରେସରରେ ଦେଇଦେଇଛି। ସେଥିରେ ମୁଁ ଲୁଣ ଦେଇଦେଲି, ତାପରେ ଟିକେ ପାଣି। ସେସବୁକୁ ଆମେ ସିଝେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ପରିବା ପୁରା ସିଝି ଯାଇଛି ଭଲସେ। ସେଥିରେ ମୁଁ ଅରୁଆ ଚାଉଳ ଭାଜିକି ଗୁଣ୍ଡ କରିକିନା ରଖିଥିଲି, ସେସବୁକୁ ମୁଁ ଦେଇଦେଉଛି। 2ଟା ଭେଣ୍ଡି କାଟିକି ଏମିତି ଚୁନ ଚୁନ ଭାଜି, ଦେଖନ୍ତୁ, ସେସବୁକୁ ମୁଁ ମିକ୍ସ କରିଦେଲି। ଶାଗରେ ଫୁଟେଇବା ପାଇଁ ମୁଁ ରଖିଛି ଜିରା, ପିଆଜ, ଛେଚି ରଖିଥିବା ରସୁଣ, କିଛି କଞ୍ଚା ଲଙ୍କା। ଦେଖନ୍ତୁ, ପିଆଜ ରସୁଣ ସବୁ ଭାଜି ହେଇଗଲା ନା, ସେଥିରେ ମୁଁ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଉଛି, ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେଉଛି। ତାପରେ ଶାଗକୁ ଦେଇଦେବା, ସବୁ ଶାଗକୁ ଦେଇଦେବା। କଖାରୁ ଶାଗ ଖରଡ଼ା ଆମର ରେଡ଼ି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ, ଲାଇକ୍ କରିଦେବେ।